ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଉଠି ପଡ଼ିଛୁ। ଆଉ ଦେଖନ୍ତୁ ପରୀର ଏ ନିଦୁରା ମୁହଁ। ତ ମୁଁ ପରୀର ଖାଦ୍ୟ ରେଡ଼ି କରିଦେଇକି ତା କ୍ଷୀରଟା ନେଇଥିଲି ରଖିଦେବା ପାଇଁ, ନହେଲେ ଫ୍ରିଜରେ ଯଦି ନ ରଖିବି ପରିବାଟା କ୍ଷୀରଟା ନଷ୍ଟ ହେଇଯିବ, ବାହାରେ ରହିଲେ ଛିଣ୍ଡିଯିବ। ସେଥିପାଇଁ ମୁଁ ଫ୍ରିଜକୁ ନେଲା ବେଳକୁ ଫ୍ରିଜରେ ଜାଗା ହିଁ ନଥିଲା କେଉଁଠି ରଖିବା ପାଇଁ। ଏ ଡୋରରେ ରଖିଦେଇଥାନ୍ତି ଗ୍ଲାସ୍ରେ ବି, ଯେ ଡୋରରେ ବି ଜାଗା ନଥିଲା। କୌଣସି ଜାଗାରେ ପରିବା ଟିକେ ଆଡ଼ଜଷ୍ଟ କରିକି ପୂରେଇ ଦେଇକି ସେ ଜାଗାରେ ରଖିବି ବୋଲି କେଉଁଠି ଫାଙ୍କା ନଥିଲା। ଖାଲି ଥିଲା ଫ୍ରିଜର ଉପରଟା ଫାଙ୍କା, ଯେଉଁଠି କ୍ଷୀର ରଖିଲେ ବରଫ ହେଇଯାଇଥାନ୍ତା। ସେଥିପାଇଁ ଏଇଠି ମୁଁ ଆଡ଼ଜଷ୍ଟ କରିକି ପୂରେଇ ଦେଲି। ତଥାପି ସେ ବହୁତ ଇଏରେ ଥିଲା, ଟିକିଏ ହଲିଥିଲେ ବି ତଳେ ପଡ଼ିଯାଇଥାନ୍ତା। ତାପରେ ମୁଁ ରୋଷେଇ ଆରମ୍ଭ କରିଦେଇଥିଲି। ଇଏ ଥିଲା ଜହ୍ନିକୁ ଯେଉଁ ମସଲା ଦେଇକି ଗୋଟା, ଏ ଜହ୍ନି ସରି କଲରା ଯେଉଁ ଗୋଟା ଦେଇକି ଭାଜନ୍ତି, ଆଉ କଖାରୁ ଫୁଲ ଟିକେ ବି ଭାଜି ଦେଇଥିଲି ପିଠଉ ଦେଇକି। ଇଏ ଗୋଟା କଲରା ଭଜା ଭାଜି ଦେଇଥିଲି ବେସର ଦେଇକି ଗୋଟା ଗୋଟା। ତାପରେ ଟିକେ ଇଏ ଆଣିଥିଲେ ଭାରି ଛତୁ। ଏଠି ଯେଉଁ ଫ୍ରେଶ୍ ପାଳ ଛତୁଟା ମିଳେ, ଯେଉଁଟା ମାନେ ପାଳରେ ଫୁଟିଥାଏ, ଏମିତି ନୁହେଁ ଯେ ଯେଉଁ ଚାଷ କରିକି ଯେଉଁ ପାଳ ଛତୁ, ସେ ପାଳ ଛତୁ ନୁହେଁ, ଏଇଟା ପୁରା ପୁରା ଦେଶୀ ପାଳ ଛତୁଟା ମିଳିଥିଲା, ସେଥିପାଇଁ ଆଣିଥିଲେ ଭାରି। ସେଇଟା ତ ହେମିତି ଭାଜିଲେ ବହୁତ କମ୍ ହେଇଯିବ, ସେଥିପାଇଁ ମୋତେ ଟିକେ ଜହ୍ନି ପକେଇକି ଭାଜିବାକୁ ପଡ଼ିଲା। ଆଉ ଏଥିରେ ଟିକେ ଜହ୍ନି ପକେଇକି ଭାଜିଲେ ଜହ୍ନି ବି ବହୁତ ଟେଷ୍ଟ ଲାଗେ, ଆଉ ଛତୁ ବି ଟିକେ ଅଧିକ ହୁଏ, ଯେମିତି ଲାଗେ ଛତୁ ଖାଇଲା ଭଳିଆ। ତ ଭଜାଭୁଜି କଲା ଭିତରେ ଏଇଠି ଟିକେ ମାଜା ଆଙ୍କୁ ଦେଇ ଦେଇଥିଲି ପିଇବା ପାଇଁ, କାରଣ ମୁଁ ଟିକେ ପିଇ ଦେଇଥିଲି, ଆଙ୍କୁ ଗୋଟେ ଗ୍ଲାସ୍ ମାର୍କେଟରୁ ଆସିଥିଲେ ତ ଖରା ହେଇଥିଲା ଦେଇ ଦେଇଥିଲି। ତାପରେ ଏଇଟା ହେଉଥିଲା ମୋ ମୁଁ ରେଡ଼ି କରିଦେଇଥିଲି ଏତିକ ଖାଇବା। ତାପରେ ଆଙ୍କୁ ବାଡ଼ି ଦେଇଥିଲି ଖାଇବା। ଆମର ଆଜି ଥିଲା ଭାତ, ଡାଲମା, ଛତୁ ଜହ୍ନି ଭଜା, କଖାରୁ ଫୁଲ ଭଜା ଆଉ ଗୋଟା କଲରା ଭଜା। ଏଠି ପରୀ ହଇରାଣ କରୁଛି। ତାପରେ ଆମେ ଶୋଇକି ଉଠିକି ଯାଇଥିଲୁ ପାର୍କ। ଆମର ଟିକେ ଜଲ୍ଦି ଯିବାର ଥିଲା, କିନ୍ତୁ ବର୍ଷା ହେଇଯାଇଥିଲା, ସେଥିପାଇଁ ଆମେ ଯାଇପାରିନଥିଲୁ। ବହୁତ ସୁନ୍ଦର ପାର୍କ, ଆମେ ଯେମିତି ଶୁଣିଥିଲୁ ପାର୍କ ବିଷୟରେ ପୁରା ସେମିତି ହିଁ, ବହୁତ ବଢ଼ିଆ ଲାଗିଲା। ଅବଶ୍ୟ ବର୍ଷା ହେଇଥିଲା ବୋଲି ଆମେ ସବୁ ଜାଗା ବୁଲି ପାରିଲୁନି, କିନ୍ତୁ ଯେତିକି ଜାଗା ବୁଲିଲୁ ବହୁତ ଭଲ ଲାଗିଲା। ଦେଖନ୍ତୁ ବହୁତ ବଡ଼ ପାର୍କଟେ। ହେ ଭାଇ ସିକ୍ୟୁରିଟି ଭାଇ ବି ଦେଖା ଯାଉନଥିବେ, ବହୁତ ବଡ଼ ପାର୍କଟା, ବହୁତ ଭଲ ଲାଗିଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ଚାରିଆଡ଼େ। ଆଉ ବର୍ଷା ପାଇଁ ବି ବେଶୀ ଲୋକ ନଥିଲେ, ନହେଲେ ଏଠି ବହୁତ ଲୋକ ହୁଅନ୍ତି। ପାସ୍ ବି ମିଳେନି, ଆମେ ଏମ୍ପ୍ଲୟି ପାଇଁ ଆମେ ଏମିତି କହିଦେଇକି ପଳେଇଥିଲୁ, କିନ୍ତୁ ପାସ୍ ଏଠି ପ୍ରାୟତଃ ଆଭେଲେବୁଲ୍ ନଥାଏ, ଆଗରୁ ଆଣିବାକୁ ପଡ଼ିଥାଏ ପାର୍କକୁ ଯିବା ପାଇଁ। ଇଏ ଦେଖନ୍ତୁ ଏଇଟା ହେଉଛି ସେଇ ଫ୍ଲାଟ୍ର ଗୋଟେ ଗେଷ୍ଟ ହାଉସ୍। ତାଙ୍କ ଗେଷ୍ଟ ମାନେ ଆସିଲେ ବୋଧେ ଏଇଠି ରହନ୍ତି କି କ'ଣ। ପାର୍ଟି ବି ସେପଟେ ପାର୍ଟି ହେଉଥିଲା, ସେପଟେ ସାଇଡ଼କୁ ଆମେ ଯାଇପାରିଲୁନି, ଗୋଟେ ପାର୍ଟି ଚାଲିଥିଲା ଲୋକଙ୍କର। ଏଇଠି ମୁଁ ଏଇ ମୟୂର ପାଖରେ ଝିଅକୁ ଧରିକି କିଛିଟା ଫଟୋ ନେବି ବୋଲି ଭାବିଥିଲି, କିନ୍ତୁ ଏଇଟା ଭିଡ଼ିଓ ହେଇଯାଇଥିଲା, ସେଥିପାଇଁ ପକେଇ ଦେଇଥିଲି। ଏଇଟା ପରୀର ମୋର ମୟୂର ପାଖରେ। ଆଉ ଦେଖନ୍ତୁ ପାର୍କଟା ବହୁତ ବଡ଼ଟେ ଥିଲା ଆଉ ବହୁତ ବଢ଼ିଆ ପାର୍କଟେ ଥିଲା। ଏଇଠି କେବଳ ଛୋଟ ଛୁଆଙ୍କର ଖେଳିବା ପାଇଁ ପଡ଼ିଥିଲା, କିନ୍ତୁ ଆମେ ଝିଅକୁ ଖେଳେଇ ପାରିଲୁନି ଏଥିପାଇଁ ଯେ ସବୁଥିରେ ଟିକେ ଟିକେ ପାଣି ଲାଗିଥିଲା, ଡ୍ରେସ୍ ଓଦା ହେଇଯିବ ବୋଲି। ଆଉ ଏଇ ଗାଲିଚାରେ ବି ଟିକେ ଟିକେ ପାଣି ଥିଲା, ଯେହେତୁ ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ିଥିଲା ଆମେ ଯାଇଥିଲୁ ଭାରି। ଆଉ ଦେଖନ୍ତୁ ଛୋଟ ପୁରା ଛୋଟ ଛୁଆ ବି ଏଥିରେ ଖେଳିପାରିବେ, କାରଣ ଛୋଟିଆ ଛୋଟିଆ ବି ଦୋଳି ଥିଲା। ଆଉ ଆମେ ସିଆଡ଼େ ଗଲୁନି ଓଦା ହେଇଯିବୁ ବୋଲି। ମୋତେ ପରୀ କାଖେଇ କାଖେଇ କାଟିଲା। ମୁଁ ଭାବିଲି ଏଇଠି ଗୋଟେ ଫଟୋଟେ ନେଇଯିବୁ ବୋଲି ମୁଁ ପୋଜ୍ ଦେଉଛି, ଦେଖିଲା ବେଳକୁ ଏଇଟା ଭିଡ଼ିଓ ହେଉଛି। ସେଠୁ ଆମେ ସେଠୁ ବାହାରି ଆସିଥିଲୁ, କାରଣ ଆଉ ଥରେ ବର୍ଷା ହେବ, ଛୋଟ ଛୁଆକୁ ଧରିକି ଯାଇଛୁ। ତ ଦେଖନ୍ତୁ ବର୍ଷା ପାଇଁ ଦେଖନ୍ତୁ।